ଶୁଣ, ଜମା ତା କଥାରେ ପଡ଼ନି। ସେ ପ୍ରଥମେ ମିଠା ମିଠା କଥା କହିବ, ତାପରେ ସେକ୍ସ ଚାଟ କରିବ, ବିଶ୍ୱାସ ଜନ୍ମାଇବା ପରେ ତା ଚକ୍ରବିହୁରେ ପକାଇ ଦେବ। ପ୍ରଥମେ ମନ ଆଉ ତାପରେ ଦେହ ସହ ଖେଳିବ, ତାପରେ ଲୁଟ। କେବଳ ଟଙ୍କା ନୁହେଁ, ଜୀବନକୁ ସେ ଦୁର୍ବିସହ କରିଦେବ। ସମୟଚିତ୍ର ପାଲରେ ଜମା ପଡ଼ିବୁନି। କାମନା ଚରିତାର୍ଥ କରିବାକୁ ସେ ସବୁକିଛି କରିପାରେ। ମୃତ୍ୟୁ ପୂର୍ବରୁ ପାଞ୍ଚଧାଡ଼ିର ଏମିତି ଏକ ମେସେଜ ସୌମ୍ୟଜିତଙ୍କ ପ୍ରେମରେ ପଡ଼ିଥିବା ଜଣେ ଯୁବତୀଙ୍କୁ ଦେଇଥିଲେ ଶ୍ୱେତା। ଏହି ଭାଇରାଲ ମେସେଜ ହିଁ ବୟାନ କରୁଛି ସମ୍ପର୍କକୁ ନେଇ କେତେ ସ୍ୱାର୍ଥପର ଥିଲେ ସୌମ୍ୟଜିତ। କେବଳ ଶ୍ୱେତା ନୁହେଁ, ଏକାଧିକ ଝିଅଙ୍କ ସହିତ ପ୍ରେମର ମିଛ ନାଟକ କରୁଥିଲେ ଲଭର ବୟ, ଆଉ ସ୍ୱାର୍ଥ ସାଧନ ପରେ ବାଏ ବାଏ। ସେପଟେ ମୃତ୍ୟୁକୁ ଆଜି ଦଶ ଦିନ ହେଲାଣି। ସୌମ୍ୟଜିତଙ୍କ ବିରୋଧରେ ପୁଳା ପୁଳା ପ୍ରମାଣ, ହେଲେ କାହିଁକି ପୋଲିସ ଗିରଫ କରୁନି ବୋଲି ପ୍ରଶ୍ନ କରିଛନ୍ତି ମୃତ ଶ୍ୱେତାଙ୍କ ଭାଇ। ଯେମିତି ସୌମ୍ୟଜିତ ମୋତେ ବ୍ୟବହାର କରିଥିଲା, ତାଙ୍କର ୱେ ଅଫ୍ ଟ୍ରାକିଂଟା ସବୁ ଝିଅଙ୍କ ପ୍ରତି ସେମ୍। ପ୍ରଥମେ ସିଏ ଆପଣଙ୍କ ଚେହେରା ଉପରେ କମେଣ୍ଟ କରିବେ, ଚେହେରାରୁ କମେଣ୍ଟ କରିକି ସିଏ ଆପଣଙ୍କୁ ଫସାଇବାକୁ ଚେଷ୍ଟା କରିବେ, ଫସାଇଲା ପରେ ପଇସା ନେବାକୁ ଚେଷ୍ଟା କରିବେ, କଲା ପରେ ଆପଣଙ୍କୁ ଗୁଡ୍ ବାଏ, ଥ୍ୟାଙ୍କ ୟୁ, ବାଏ ବାଏ। ଚାରି ପାଞ୍ଚ ଜଣଙ୍କ ଝିଅଙ୍କ ଜୀବନ ସେ ନଷ୍ଟ କରୁଛନ୍ତି। ତଥ୍ୟ ଆଉ ପ୍ରମାଣ ମୁଁ ଯେତିକି ବି ଦେଇସାରିଲିଣି ସେଟା ମୋ ତରଫରୁ ଦେଇଛି। ମୁଁ ଜାଣିନି ଏପର୍ଯ୍ୟନ୍ତ ପୋଲିସ କଣ ତାଙ୍କର ତଦନ୍ତରେ ଅଗ୍ରଗତି କରିଛନ୍ତି। ସେପଟେ ଶ୍ୱେତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ବି ନୂଆ ବିବାଦ ଛିଡ଼ା କରିଛି। ଦୁଇ ବର୍ଷ ପୂର୍ବରୁ ଶ୍ୱେତା 2,30,000 ଟଙ୍କା ଲୋନ୍ କରିଥିଲେ। ଆଇଟି ପ୍ରଫେସନାଲଙ୍କ ମୋଟାଙ୍କର ଦରମା ଥିଲା, ଲକ୍ଜରୀ ଲାଇଫରେ ବି ବଞ୍ଚୁଥିଲେ ଶ୍ୱେତା। ଏଠି ପ୍ରଶ୍ନ ଉଠୁଛି, ଏତେ ଟଙ୍କା କ'ଣ ପାଇଁ ଲୋନ୍ କରିଥିଲେ ଶ୍ୱେତା? ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଦେଇଥିଲେ ନା ଆଉ କେଉଁଠି ଖର୍ଚ୍ଚ କରିଛନ୍ତି? ଲୋନ୍ ବିଷୟରେ କାହିଁକି ପରିବାର ଲୋକଙ୍କୁ ଜଣାଇ ନଥିଲେ? ପୂର୍ବରୁ ଶ୍ୱେତା ଏବଂ ସୌମ୍ୟଜିତଙ୍କ ମା ଭିତରେ ହୋଇଥିବା ଟେକ୍ସଟ ମେସେଜ ମିଡିଆକୁ ଆସିଥିଲା, ଯେଉଁଥିରେ ସୌମ୍ୟଙ୍କ ଟଙ୍କା ଠକେଇର ସୁରାକ ମିଳିଥିଲା। ଆଉ ଏବେ ଏହି ଲୋନ୍ ଖବର ଘଟଣାକୁ ଆହୁରି ଅଧିକ ଗୁଳିଆ କରିଛି। ବୟଫ୍ରେଣ୍ଡ ସୌମ୍ୟଙ୍କୁ ଟଙ୍କା ଦେଇଥିବାର ଚାଟ୍ ସାମ୍ନାକୁ ଆସିବା ପରେ ଏବେ ଋଣ କରିଥିବା ମାମଲା ରହସ୍ୟକୁ ଆହୁରି ବଢ଼ାଇ ଦେଇଛି। କାହିଁକି ଶ୍ୱେତା ନେଇଥିଲେ ଲୋନ୍? ଶ୍ୱେତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବାବଦରେ ସମ୍ପୃକ୍ତ ବ୍ୟାଙ୍କକୁ ଡିଟେଲ୍ସ ମାଗିବା ସହ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ସେପଟେ ଏହି ରହସ୍ୟମୟ ଘଟଣାକୁ ନେଇ ବରିଷ୍ଠ ଆଇନଜୀବୀ ମତ ରଖିଛନ୍ତି। ଶ୍ୱେତା ଯଦି କ'ଣ ପାଇଁ ଆତ୍ମହତ୍ୟା କଲେ, ଯଦି ପୋଲିସ ଗୋଟେ ନିର୍ଦ୍ଦିଷ୍ଟ ପ୍ରମାଣ ପାଇବ ବା ନିର୍ଦ୍ଦିଷ୍ଟ ତଥ୍ୟ ପାଇବ ଯେ ଶ୍ୱେତା ଆତ୍ମହତ୍ୟା ପାଇଁ ସୌମ୍ୟ ଦାୟୀ, ତାହେଲେ ପୋଲିସ କେବେ ତାଙ୍କୁ ଗିରଫ କରିବାରେ ପଛେଇବନି। କିନ୍ତୁ ପୋଲିସ ବର୍ତ୍ତମାନ ଆକଟ୍ଟା ପ୍ରମାଣ ଚାହୁଁଛି ଏବଂ ଯେଉଁ ପ୍ରମାଣକୁ ଭିତ୍ତି କରି ସେ ଗିରଫ କରିବ। ପୋଲିସ ସୌମ୍ୟଜିତଙ୍କ ବିରୋଧରେ ଆଇପିସିର ଦଫା 306 ଲଗାଇ ତଦନ୍ତକୁ ଜୋରଦାର କରିଛି। ତେବେ ସୌମ୍ୟଜିତଙ୍କୁ ଜେରା ପରେ ଏହି ଏକପାଖିଆ ଅଭିଯୋଗରୁ ପର୍ଦ୍ଦା ହଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।